ଜୟ ଜଗନ୍ନାଥ। ଆଜି ହେଉଛି 24 ମଇ ଶୁକ୍ରବାର 2019 ମସିହା ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ବୃଷ 10 ଦିନ। ଆଜିର ତିଥି ନକ୍ଷତ୍ର ଷଷ୍ଠୀ 60 ଦଣ୍ଡ ଅହରାତ୍ର। ଉତ୍ତରାଷାଢ଼ ନକ୍ଷତ୍ର ଦିବା 8 ଘଣ୍ଟା 8 ମିନିଟ। ମକରଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷେଧ ଖାଦ୍ୟ ନିମ୍ବ, ନିମ୍ବ ଭକ୍ଷଣ ଆଜି ନିଷେଧ। ଘାତଚନ୍ଦ୍ର ସିଂହ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଦିବା 8 ଘଣ୍ଟା 8 ମିନିଟ୍ ମଧ୍ୟ ଏକ ପାଦ ପୁଷ୍କର ଦୋଷ, ଏହା ଶାନ୍ତି କରଣୀୟ। ଶୁଭବେଳା ଦିବା 12 ଘଣ୍ଟା 10 ମିନିଟ୍ରୁ ଦିବା 2 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟାସ୍ତରୁ ରାତ୍ରି 8 ଘଣ୍ଟା 28 ମିନିଟ୍ ମଧ୍ୟ। ମେଷରାଶି ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ, କର୍ତ୍ତବ୍ୟନିଷ୍ଠ ହେବେ, କର୍ମକ୍ଷେତ୍ରରେ ନିଜର ପାରଦର୍ଶିତା ବଳରେ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମ୍ପନ୍ନ କରିବେ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ। ମହିଳାମାନେ ନୂତନ ବସ୍ତ୍ର, ଅଳଙ୍କାର କିମ୍ବା ସୌଖିନୀ ସାମଗ୍ରୀ କ୍ରୟ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ସଜାଗ ରହିବେ, ବ୍ୟବସାୟ ଉତ୍ତମ ଲାଭଦାୟକ ହେବ। ପ୍ରତିକାର ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ମନ୍ଦାର ଫୁଲ ପ୍ରବାହିତ କରନ୍ତୁ। ନୈରାଶ୍ୟ ଭାବ ବଢି ଚାଲିବ, ଶିର ପୀଡ଼ା ଓ ପେଟ ରୋଗରେ କଷ୍ଟ ପାଇପାରନ୍ତି, ଯାହା ଆୟ କରିବେ ନିଅଣ୍ଟିଆ ହେବ। କର୍ମକ୍ଷେତ୍ରରେ ଅଶାନ୍ତିର ବାତାବରଣ ଲାଗି ରହିବ, ଚୋର ଭୟ, ପ୍ରତାରଣା ଓ ମିଥ୍ୟା ଅପବାଦର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଉଦାସ ରହିବେ, ବ୍ୟବସାୟରେ ଲାଭ କମ୍ ହେବ। ପ୍ରତିକାର ଲାଲ ଜନ୍ଦା ବା ପିମ୍ପୁଡ଼ି ଯାଉଥିବା ସ୍ଥାନରେ ବା ରହୁଥିବା ଗର୍ତ୍ତ ମୂଳେ କିଛି ମିଷ୍ଟାନ୍ନ ଦ୍ରବ୍ୟ ଥୋଇ ଦିଅନ୍ତୁ। ଶାରୀରିକ ଓ ମାନସିକ ସୁସ୍ଥତା ବଜାୟ ରହିବ, କର୍ମକ୍ଷେତ୍ରରେ ଆନନ୍ଦ ଉତ୍ସାହର ସହ କାର୍ଯ୍ୟ ସମ୍ପାଦନ କରିବେ, ବନ୍ଧୁଙ୍କ ଠାରୁ ଆର୍ଥିକ ସହାୟତା ପାଇ ଖୁସି ହେବେ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଅନୁକୂଳ ରହିବ, ଗାଡ଼ି ମଟର ଚାଳନା ଓ ନିଆଁ ପାଣିର ବ୍ୟବହାରରେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଓ ଶିବଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ନିର୍ଭୀକ ହେବେ, ଦୃଢ଼ ମନୋବଳ ନେଇ ସମସ୍ତ କାର୍ଯ୍ୟ ନିର୍ବାହ କରିବେ, କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ପାଇବେ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଚିନ୍ତାଧାରା ପବିତ୍ର ଓ ଉଚ୍ଚମାନର ହେବ, ଅପରାହ୍ନରେ ବନ୍ଧୁମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ, ପାରିବାରିକ ଜୀବନ ହର୍ଷ ଉଲ୍ଲାସମୟ ହେବ, ବ୍ୟବସାୟରେ କାରବାର ବୃଦ୍ଧି ସାଙ୍ଗକୁ ଲାଭ ମଧ୍ୟ ଭଲ ହେବ। ପ୍ରତିକାର ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ, ମାଙ୍କ ନିକଟରେ ପଣା ଲାଗି କରନ୍ତୁ। ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳ ହେବେ, ମନ ପ୍ରସନ୍ନ ରହିବ, ଆସ୍ତିକ ସ୍ୱଭାବର ହେବେ, କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦଦାୟକ ହେବ, ରୋଜଗାରରେ ଉନ୍ନତି ଦେଖାଦେବ, ପଡ଼ୋଶୀଙ୍କ ସହ ମଧୁର ସମ୍ପର୍କ ବଜାୟ ରହିବ, ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ, ପିଲାମାନେ ଆଜ୍ଞାଧୀନ ରହିବେ, ଯୁଗ୍ମ ବ୍ୟବସାୟ କରୁଥିଲେ ଆଶାନୁରୂପ ଲାଭ ପାଇବେ। ପ୍ରତିକାର କ୍ଷୀରରେ କିଛି ହଳଦୀ ଗୁଣ୍ଡ ମିଶାଇ ପିଅନ୍ତୁ। ନାନାବିଧ ଅସୁବିଧାର ସମ୍ମୁଖୀନ ହେବେ, ପେଟ ରୋଗରେ ପୀଡ଼ିତ ହୋଇପାରନ୍ତି, ଦୁଶ୍ଚିନ୍ତା ଓ ବ୍ୟସ୍ତତା ଭିତରେ ଦିନ କାଟିବେ, ମନ ସର୍ବଦା ଆନ୍ଦୋଳିତ ରହିବ, ପାରିବାରିକ ଜୀବନ ଅଶାନ୍ତିରେ କଟିବ, ଆୟ ବାଧାପ୍ରାପ୍ତ ହେବ, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରିବେ, ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ, ବ୍ୟବସାୟରେ କାରବାର ସଙ୍କୁଚିତ ହେବ। ପ୍ରତିକାର ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ ଓ ମାଙ୍କୁ ରକ୍ତବର୍ଣ୍ଣର ମନ୍ଦାରମାଳା ଅର୍ପଣ କରନ୍ତୁ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତିତ ରହିବେ, ଡାକ୍ତରଙ୍କ ପରାମର୍ଶ ଲୋଡ଼ିପାରନ୍ତି, ଆଳସ୍ୟ ପରାୟଣ ହେବେ, କର୍ମକ୍ଷେତ୍ରରେ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରି ମନ ଖରାପ କରିବେ, ଆୟ ତୁଳନାରେ ବ୍ୟୟ ଅଧିକ ହେବ, ଦାମ୍ପତ୍ୟ ଜୀବନରେ ଛୋଟମୋଟ କଥାକୁ ନେଇ ମନାନ୍ତର ମତାନ୍ତର ଦେଖାଦେବ, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ, ବ୍ୟବସାୟ ଘୋର ପ୍ରତିଦ୍ୱନ୍ଦ୍ୱିତାମୂଳକ ହେବ। ପ୍ରତିକାର ହନୁମାନ ଚାଳିଶା ପାଠ କରନ୍ତୁ, ଭିକାରୀକୁ ଲାଲ ରଙ୍ଗର ମସୁର ଡାଲି ପ୍ରଦାନ କରନ୍ତୁ। ମନ ପ୍ରସନ୍ନ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଚଳଚଞ୍ଚଳ ସ୍ୱଭାବର ହେବେ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ, ଆୟ ଉତ୍ତମ ହେବ, ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ, ଛାତ୍ରଛାତ୍ରୀମାନେ ସମୟର ସଦ୍ବ୍ୟବହାର କରିବେ, ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ, ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ, ବ୍ୟବସାୟରେ ଶୁଭ ଫଳ ପାଇବେ। ପ୍ରତିକାର
अश्वत्थ वृक्ष मूलरे राशि तेलर दीपटे प्रज्वलन करंतु। धनुराशि थंडा कफ भली शारीरिक असुस्थता देखादेव, मन विचलित रहिबो, कर्म क्षेत्र में कार्यभार वृद्धि पाइबो, आय अपेक्षा व्यय अधिक हेबो, दाम्पत्य जीवन में छोट कथा को नहीं स्वामी स्त्री मध्यरे मत पार्थक्य देखादेव। विद्यार्थी माने परीक्षा प्रस्तुति जारी रखिबे, व्यवसाय रे स्थानुता परिलक्षित हेबो। प्रतिकार धला किंबा हलदी रंगर वस्त्र धारण करंतु ओ मथारे रक्त चंदन रो टोपा लगांतु। मकर राशि शरीर सामान्य असुस्थ रहिबो, मन विषादग्रस्त हेबो, कर्मक्षेत्र रे असहयोगर शिकार हेबे, पारिवारिक जीवन रे वाद विवादर सम्मुखीन हेबे, आय अपेक्षा व्यय अधिक हेबो, पड़ोसींक सह संपर्क रे तिक्तता आसिबो, परीक्षार्थींक पाई दिनटे अशुभ सब्यस्त हेबो, व्यवसाय रे कारोबार कमी जिवो। प्रतिकार ग्राम देवतींक निकटरे घिय दीपटिए प्रज्वलन करंतु। कुंभ राशि शारीरिक समस्या को नहीं चिंताग्रस्त रहिबे, कर्म क्षेत्र रे सहकर्मी ईर्षार शिकार हेबे, मिथ्या निंदा अपवाद मिली पारे, अजथा खर्च वृद्धि पाइबो, अन्य को सहाय्य करी निजे असुविधा रे पड़िबे, क्रोध को नियंत्रण रे रखी चलिबा को पड़िबो, जमी बाड़ी को नहीं पड़ोसींक सह तिक्तता देखा देबो, व्यवसाय रे लाभ संकुचित हेबो। प्रतिकार स्नान परे ओदा वस्त्र रे सूर्यंकु सात थर जलराशि अर्पण करंतु। दायित्ववान हेबे, देह ओ मन भल रहिबो, पूर्व प्रस्तुति मुताबक समस्त कार्य निर्वाह करिबे, श्रम सार्थक हेबो, आय वृद्धि पाइबो, महिला माने व्रत उपवास करिबे, पड़ोसींक सह सुसंपर्क बजाय रहिबो। प्रतिकार भगवान विष्णु को पूजा आराधना करंतु, विष्णु सहस्र स्तोत्र पाठ करंतु। डीटीवी ओडिया चैनल को सब्सक्राइब करंतु एवं बेल आइकन रे क्लिक करंतु।